ଇନଷ୍ଟା ରିଲ୍ସ ଯଦି ଆପଣମାନେ ଦେଖୁଥିବେ ଭାରି ଖୁସି ଲାଗିବ। ମୋ ସାଙ୍ଗରେ ଯିଏ ଅଛନ୍ତି ବ୍ରହ୍ମପୁରର ବଳରାମ ଆନ୍ନା, ତାଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର କରି ଆରମ୍ଭ କରୁଛନ୍ତି, ଏବଂ ମୋର ସୌଭାଗ୍ୟ ସେଥିରେ ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ଆଜି ମିଳିଲା। କଟକର MD ଷ୍ଟୁଡିଓରେ ଗୀତଟିକୁ ସ୍ୱରରେ ସଜେଇଛନ୍ତି ସୁଶାନ୍ତ କୁମାର, ଗୀତଟିକୁ ଲେଖିଛନ୍ତି ମନୋଜ ମହାରଣା, ଏବଂ ଗୀତଟି ବଳରାମ ଆନ୍ନା କ୍ରିଏସନ୍ସ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେଥିରେ ରିଲିଜ୍ ହେବ। ନିଶ୍ଚିତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପ୍ରବଳ ରିଲ୍ସ କରିବେ। ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ତାଙ୍କୁ ସବୁବେଳେ ଦେଇଛନ୍ତି ଇନଷ୍ଟାରେ, ସେଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବି ଦେବେ। ଜୟ ଜଗନ୍ନାଥ। ବ୍ରହ୍ମପୁର ଗଣେଶ ନଗରରେ ଘର କରିଥିଲି, ବାତ୍ୟା ଉଡେଇ ନେଲା, ଏମିତି ଝିଅକୁ ଭଲ ପାଇଥିଲି, ଜୀବନଟା ଜାଙ୍ଗୁ କଲା, ଜୀବନଟା ପୁରା ଜାଙ୍ଗୁ ହେଇଗଲା, ହେଇଗଲା ହେଇଗଲା ପୁରା ଜାଙ୍ଗୁ ହେଇଗଲା, ଜୀବନଟା ପୁରା ଜାଙ୍ଗୁ ହେଇଗଲା, ଜୀବନଟା ମୋର ପୁରା ଜାଙ୍ଗୁ ହେଇଗଲା ରେ।